ଆସିଛି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି ଟ୍ୱେଣ୍ଟି ରୋହିତଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆ ଓହ୍ଲାଇବ ଭାରତୀୟ ଟିମ୍ ରୋହିତ ଶର୍ମାଙ୍କ ସହ ବିରାଟ କୋହଲି ଲୋକେଶ ରାହୁଲ ଯଶ୍ପ୍ରୀତ ବୁମ୍ରାଙ୍କୁ ବିଶ୍ରାମ ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ପ୍ରଥମ ଥର ମୈଦାନକୁ ଓହ୍ଲାଉଛି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଯୁବ ଖେଳାଳିମାନେ ହିଁ ଦଳର ମୁଖ୍ୟ ଅସ୍ତ୍ର ହେବେ ରୋହିତ ଏବଂ ରାହୁଲଙ୍କ ଅନୁପସ୍ଥିତିରେ ଶୁଭମନ ଗିଲ୍ ଏବଂ ଇଶାନ କିଶାନ ଓପନିଂ କରିବେ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିବା ସୂର୍ଯ୍ୟକୁମାର ଯାଦବଙ୍କଠାରୁ ଭଲ ଆଶା ରଖିଥିବା ବେଳେ ଦଳ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱାଶିଂଟନ୍ ସୁନ୍ଦରଙ୍କ ଉପସ୍ଥିତି ଦଳରେ ସନ୍ତୁଳନ ଆଣିବ ଅପରପକ୍ଷେ ଘରୋଇ ପରିବେଶରେ ଖେଳୁଥିବାରୁ ନ୍ୟୁଜିଲାଣ୍ଡର ପଲ୍ଲା ମଧ୍ୟ ଭାରି ରହିବ।